ଅତୀତର କଥାକୁ ଭାବି କେବେ ବି ଦୁଃଖ କରନ୍ତୁ ନାହିଁ। ବର୍ତ୍ତମାନକୁ ଦେଖି କେବେ ଗର୍ବ କରନ୍ତୁ ନାହିଁ କିମ୍ବା ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ ନାହିଁ। କାରଣ ସମୟ ଏଠି ପ୍ରତି ମୁହୂର୍ତ୍ତରେ ବଦଳିଥାଏ। ବାସ୍ ଆପଣ ସବୁବେଳେ ନିଜ କର୍ତ୍ତବ୍ୟ କରିଚାଲନ୍ତୁ ଏବଂ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଥାନ୍ତୁ। ଗରିବ ହେଲେ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ ନାହିଁ। ଆଉ ଯଦି ପରିଶ୍ରମ କରି କିଛି ନୂଆ କରିବାକୁ ଚେଷ୍ଟା କଲେ ଲୋକମାନେ ହସିକି ମଜାକ ଉଡ଼ାଇଥାନ୍ତି। ଆଉ ସଫଳତା ପାଇଲେ ଲୋକମାନେ ଆପଣଙ୍କୁ ଈର୍ଷା କରିଥାନ୍ତି। ତେଣୁ କେବେ ବି କାହାର କଥାକୁ ଧ୍ୟାନ ନ ଦେଇ ସବୁବେଳେ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ଜୀବନ ହେଉଛି ମୃତ୍ୟୁଠାରୁ ଉଦ୍ଧାର ଆଣିଥିବା ବାସ୍ ଅଳ୍ପ କିଛି ସମୟ। କିଏ କେବେ କେଉଁ ସମୟରେ ଚାଲିଯିବ କେହି କହିପାରିବେ ନାହିଁ। ତେଣୁ ଜୀବନରେ ରାଗ ହିଂସାକୁ ଛାଡ଼ି ସମସ୍ତଙ୍କ ସହିତ ଖୁସିରେ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ।